ନମସ୍କାର ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ନୂଆ ଚ୍ୟାନେଲକୁ। ପ୍ରଥମ କରି ଆଜି ମୁଁ ଗୋଟେ ଅଡ଼ିଓ ଆପଣମାନଙ୍କୁ ପଠାଉଛି। ଯଦି ଭଲ ଲାଗେ ନିଶ୍ଚିତ ରୂପରେ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା, ଆଉ ଯଦି କ'ଣ ଇମ୍ପ୍ରୋଭାଇଜେସନ୍ କରିବାକୁ ପଡ଼େ ତାହେଲେ ମୋତେ ଡେଫିନେଟଲି ଆପଣ ଜଣାନ୍ତୁ। ମୁଁ ଆଜି ନୂଆ, ମୁଁ ଡେଫିନେଟଲି ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନର ଖୋରାକ ଜଣେଇବି, ଆଗକୁ ଆହୁରି କ୍ଲାରିଟିରେ ଜଣେଇବି, ଆହୁରି ଭଲ ଉପାୟରେ ଜଣେଇବି। ଯେହେତୁ ମୁଁ ନୂଆ, ମୋର ଏତେ ଆଇଡ଼ିଆ ନାହିଁ, ତେଣୁକରି ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ଜୋରଦାର ଷ୍ଟୋରି କହିବାକୁ ଯାଉଛି। ଏହା ହେଉଛି ଗୋଟିଏ ଓଡ଼ିଆ ଗେ କାହାଣୀ। ଯଦି ଆପଣମାନଙ୍କୁ ଗେ କାହାଣୀରେ ଇଣ୍ଟରେଷ୍ଟ ନାହିଁ ବା ଆପଣମାନେ ଗେ ଲାଇଫ୍ କେମିତିକା ଜାଣିବାକୁ ଚାହୁଁନାହାନ୍ତି ବା ସେଥିରେ ଇନଭଲ୍ଭ ନାହାନ୍ତି, ତେବେ ଦୟାକରି ଏବେଠୁ ଏ ଭିଡ଼ିଓକୁ ବା ଅଡ଼ିଓକୁ ସ୍କିପ୍ କରିଦିଅନ୍ତୁ ଆଉ ଆପଣ ଯାଇକି ଅଲଗା କିଛି ଭିଡ଼ିଓ ଦେଖନ୍ତୁ ବା ଅଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। କାହାଣୀରେ ବହୁତ ଭଲ ଭଲ ଜିନିଷ, ଭଲ ଭଲ କାହାଣୀ ଅଛି। ଏହା ମୋ ଜୀବନର ଗୋଟିଏ ସତ୍ୟ ଘଟଣା, କିନ୍ତୁ ଏହି କାହାଣୀ ମାଧ୍ୟମରେ ମୁଁ ସମାଜରେ କିଛି ଖରାପ ଜିନିଷ ଦୂରେଇବାକୁ ଚାହୁଁଛି, କିଛି ଖରାପ ଜିନିଷ ପ୍ରଭାବ ପକାଇବାକୁ ଚାହୁଁନାହିଁ। କିମ୍ବା ଯଦି ଆପଣମାନଙ୍କୁ କୌଣସି ମୁହୂର୍ତ୍ତରେ ଖରାପ ଲାଗୁଛି, ଆପଣମାନେ ଏହାକୁ ବନ୍ଦ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି କି ଏଥିରେ କୌଣସି ସ୍ଥାନ କାଳ ପାତ୍ରର ଯଦି କିଛି ସାମଞ୍ଜସ୍ୟ ମିଳେ, ତାହା ଏକ ସଂଯୋଗ ମାତ୍ର। ମୋତେ କୌଣସି ଧର୍ମ, ବର୍ଣ୍ଣ, ରଙ୍ଗ, ଦେଶ ନିର୍ବିଶେଷରେ ମୁଁ କାହାକୁ କେବେ ବି ଡିସ୍କ୍ରିମିନେଟ୍ କରିବାକୁ ଚାହେଁ ନାହିଁ, କାହାକୁ ଉଚ୍ଚ ନୀଚ ଦେଖିବାକୁ ଚେଷ୍ଟା କରିନାହିଁ। ଯଦି ଆପଣମାନଙ୍କୁ ସେମିତି ଲାଗେ ତେବେ ହାତ ଯୋଡ଼ି ଦେଉଛି। ମୋର ସେମିତି କିଛି ଇରାଦା ନଥିଲା, କେବଳ ମୋର ଗୋଟିଏ ଇଣ୍ଟରେଷ୍ଟ କି ମୋର ଗୋଟିଏ ଇଚ୍ଛା କି ଆପଣମାନେ ଭଲରେ ଥାଆନ୍ତୁ ଆଉ ଏମିତି ମୋ ନୂଆ ଷ୍ଟୋରି ଶୁଣନ୍ତୁ ଆଉ ଆପଣ ମନୋରଞ୍ଜନରେ ରହନ୍ତୁ। କେବଳ ମନୋରଞ୍ଜନର ଖୋରାକ ଯୋଗାଇବା ମୋର ପ୍ରୟାସ। ତେବେ ଆଜିର ଏହି ଷ୍ଟୋରିଟି ହେଉଛି ଫିଲ୍ମ ହଲ୍ରେ ମସ୍ତି। ମୁଁ କେମିତି କୋଉଠି ଫିଲ୍ମ ହଲ୍ରେ ମସ୍ତି କରିଥିଲି, ଏଇଟା ମୋର ନିଜ କାହାଣୀ, ଏଥିରେ କିଛି ବି ମିଲାବଟ ନାହିଁ, କିନ୍ତୁ ସ୍ଥାନ କାଳ ପାତ୍ର ଟିକେ ଚେଞ୍ଜ ହେଇଛି, ଯୋଉଥିରେ କି କାହାକୁ ହର୍ଟ କରିବା, ମୋର ସେଣ୍ଟିମେଣ୍ଟକୁ ହର୍ଟ କରିବା ମୋର ଇଣ୍ଟରେଷ୍ଟ ବିଲକୁଲ ବି ନୁହଁ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଓଡ଼ିଆ ଗେ କାହାଣୀ, ଯାହାର ନାଁ ହେଉଛି ଫିଲ୍ମ ହଲ୍ରେ ମସ୍ତି। ଆପଣମାନେ ତ ଜାଣିଥିବେ ମୁଁ ଏବେ ହାଇଦ୍ରାବାଦରେ ଅଛି। ଏଇ କିଛି ଦିନ ହେବ ଆପଣମାନେ ଜାଣିଥିବେ ମୋ ନଜର ସବୁବେଳେ କୋଉଠି ଥାଏ। ମୋ ମଉସା ରହନ୍ତି ହାଇଦ୍ରାବାଦରେ। ଆଜି ତାଙ୍କ ଘରେ ଏବେ କେହି ନାହାନ୍ତି, କାରଣ ତାଙ୍କ ପୁଅ ଆମେରିକାରେ ରୁହେ ଆଉ ଏବେ ଏବେ ଆସିଥିଲା, ମାଉସୀଙ୍କୁ ତା ସାଥିରେ ନେଇଯାଇଛି। ମଉସାଙ୍କର ଖାଇବା ପିଇବା କିଛି ଠିକ୍ ହେଲାନି, ତେଣୁ ମାଉସୀ ଫୋନ କରି ମତେ କହିଲେ, ଆରେ କିଛି ଦିନ ପାଇଁ ହାଇଦ୍ରାବାଦ ଚାଲି ଆସେ। ମୁଁ ବି ଆଉ ମନା କରିପାରିଲିନି। ଏତେ ଦିନ ପରେ ମାଉସୀଙ୍କର ଫୋନ ଆସିଛି, ଆଉ ପୁଣି ମଉସାଙ୍କର ଦେହ ଖରାପ, ନୂଆ ସହର, ନୂଆ ପିଲା, ନୂଆ ନୂଆ ମାଲ, ମୋଟା ଲମ୍ବା ତେଲୁଗୁ କଳା ଜିନିଷ, ୱାଓ, ଭାବିକି ଦେହ ପୁରା ଶୀତେଇଗଲା। ମଉସା ସେଠି ଟ୍ୟାକ୍ସ ବିଭାଗରେ ଡିରେକ୍ଟର ଥିଲେ ଆଉ ନିଜ ଘର ଆଉ ଗାଡି ସବୁ ସେଠି ଅଛି। ଗୋଟେ ବୋଲି ପୁଅ ଅମୃତ, ଯିଏ ଏବେ ଆମେରିକାରେ ଚାକିରି କରୁଛି। କିଛି ଅଭାବ ନାହିଁ, ଖାଲି ଗାଁରୁ ଦୂର ବୋଲି, ଦୂରରେ ଅଛନ୍ତି ବୋଲି ସ୍ନେହ ମମତା ଆଉ ଗାଁକୁ ମନେ ପକାଇ ବହୁତ ଝୁରି ହୁଅନ୍ତି। ମୁଁ ଆଉ ଡେରି ନ କରି ଦିଲ୍ଲୀରେ ରହୁଥିଲି, ସେବେଠୁ ଦିଲ୍ଲୀରୁ ବାହାରି ହାଇଦ୍ରାବାଦ ଅଭିମୁଖେ ଫ୍ଲାଇଟ୍ ଧରିଲି। ମଉସା ଆସିଥିଲେ ଏୟାରପୋର୍ଟ ମତେ ନେବାକୁ, ନିଜେ ଗାଡି ଚଲେଇକି ଆସିଥିଲେ। ମୁଁ ପାଦ ଛୁଇଁ ପ୍ରଣାମ କଲି ଆଉ ସେ କହିଲେ, ମୋ ତ ପୁଅ ଆସିଗଲା, ଆଉ ମୋର ଚିନ୍ତା କଣ, ଏବେ ମୁଁ ପୁରାପୁରି ଠିକ ହେଇଯିବି। ବେଶୀ କିଛି ହେଇନି, ଟିକେ ଦେହଟା ଖରାପ ଲାଗିଲା, 2-3 ଦିନ ଟିକେ ଖାଇବା ଗଡ଼ବଡ଼ ହେଇଗଲା ତ, ତୁମ ମାଉସୀ ନାହିଁ ସେଥିପାଇଁ। ଅଫିସ କାମ ବି ବ୍ୟସ୍ତ ରହୁଛି, ଏବେ 2 ଜଣ ଯାକ ମିଶିକି ଖୁବ୍ ମସ୍ତି କରିବା। ଭଲ ହେଲା ମାଉସୀ ଫୋନ କରି କହିଦେଲେ, ବହୁତ ଦିନ ହେଲାଣି ଦେଖା ହେଇନଥିଲା, କେତେ ବଡ ହେଇଗଲୁଣି ନା। ସକାଳ 9ଟା ହେଇଯାଇଥାଏ, ସେ ଅଫିସ ପାଇଁ ରେଡି ହେଇଯାଇଥିଲେ। ମତେ ଘରେ ଛାଡ଼ିଦେଇ ଅଫିସ ଚାଲିଗଲେ। କହିଲେ ଯାହା ଖାଇବା କଥା ଖାଇବୁ ବନେଇକି, ନହେଲେ ବାହାରୁ କିଣି ନବୁ, ସବୁ ଖାଇବା ମିଳିବ, ଆଉ ନହେଲେ ମୋବାଇଲରେ ଅର୍ଡର କରିଦେବୁ। ମୁଁ କହିଲି ହଉ, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ ବନେଇଦେବି। ସେ କହିଲେ ହଉ ତାହେଲେ ମୁଁ ଯାଉଛି ଅଫିସ ପାଇଁ, ସନ୍ଧ୍ୟା 6ଟାରେ ଫେରିଲେ ଦେଖା ହବ। ମୁଁ ବାଏ ବାଏ କହିଲି ମଉସାଙ୍କୁ। ସେ ଆସିବା ଆଗରୁ ସନ୍ଧ୍ୟା ପାଇଁ ତାଙ୍କର ଚା ଆଉ ଫେଭରେଟ ମସଲା ଦିଆ ଚକୁଳି ସବୁ ବନେଇ କରିକି ରଖିଥିଲି। ପାଣି ଗରମ କରିଦେଲି ଆଉ ସେ ଗାଧେଇଲେ। ତାଙ୍କ ଦେହ ହାତ ପୋଛିଦେଲି ଆଉ ସେ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧି, ଟି ସାର୍ଟ ପିନ୍ଧି ତାଙ୍କ ରୁମରୁ ବାହାରି ଆସିଲେ। ଖୁବ୍ ତାରିଫ କଲେ ଖାଇବାର, କହିଲେ ଏମିତି ଖାଇବାକୁ ଦେଲେ ସେ ଗୋଟେ ମାସରେ କୁଆଡେ ମୋଟା ହେଇଯିବେ। ମୁଁ ବି ଟିକେ ଖାଇଲି ଆଉ ତାଙ୍କ ପାଇଁ ଫ୍ରିଜରୁ ଫଳ ବାହାର କରି ଜୁସ୍ ବି ବନେଇକି ଦେଲି। ସେ ଖବର ଦେଖିଲେ ରାତି 9ଟାରେ ଟିଭିରେ, ଆଉ ମୁଁ ରାତି ପାଇଁ ଖାଇବା ତିଆରି କଲି। ସେ କହିଲେ ରାତିରେ ଆଉ ବେଶୀ କିଛି କରନି, ସେଇ ଚକୁଳି ଆଉ ଗୋଟେ କଣ ଭଜା କିମ୍ବା କ୍ଷୀର ତିଆରି କରିଦେ, କ୍ଷୀର ଗରମ କରିଦେ, ସେତିକି ହେଲେ ଚଳିଯିବ। ମୁଁ କହିଲି ହଁ, ମୋତେ ବି ସେମିତି ଭୋକ ନାହିଁ, ସେଇଆ ହିଁ କରିବା। ମୁଁ 2ଟା ଲେଖାଏଁ ଚକୁଳି, ଟିକେ ଟିକେ ସାଲାଡ ଆଉ କ୍ଷୀର ପରସି ଦେଲି। ସବୁ ପରିବାକୁ ମିଶେଇ ଗୋଟେ ଭଜା ବନେଇଦେଲି। ତ ଶୀତ ଦିନ, ତେଣୁ ପରିବା ବି ସଫିସିଏଣ୍ଟ ମିଳୁଥିଲା। ସେ କଣ ଗୋଟେ ଟିଭି ଶୋ ଦେଖୁଥିଲେ ଆଉ ମୁଁ ବାଲକୋନିରେ ଯାଇକି ମୋର ଗୋଟେ ପୁରୁଣା ସାଙ୍ଗ ସହିତ କଥା ହଉଥିଲି। ଆମେ 2 ଜଣ ମିଶି ବିଳାସପୁରରେ 200 କି 300ରୁ ଅଧିକ ଯନ୍ତ୍ର ଖାଇଛୁ। ସେ ସବୁ ପୁରୁଷ ମୋଟା ମୋଟା ଲମ୍ବା ଲମ୍ବା ଜିନିଷ। ସେ ଦିନ ସବୁ ମନେ କରି ଦିଦି ଆଉ ମୁଁ, ଦିଦି ମାନେ ମୋ ବଟମ ସାଙ୍ଗ, ସେ ମନେ ପକାଇ ଆମେ ବହୁତ ହସୁଥାଉ। ବୋଧହୁଏ ମଉସାଙ୍କୁ ଟିକେ ଶୁଭିଛି ଆଉ ସେ ଭାବିଛନ୍ତି ସେ ବିଷୟରେ, କିନ୍ତୁ କିଛି ପଚାରିଲେନି ମତେ ଅବଶ୍ୟ। ତ 9ଟା ଖବର ଦେଖା ତାଙ୍କର ସରିଗଲା। ସେ କହିଲେ ହଉ ଚାଲ ଚାଲ ଖାଇଦେବା, ଆଉ ଜଲ୍ଦି ଖାଇକି ଶୋଇଲେ ସକାଳୁ ପୁଣି ଜଗିଂରେ ଯିବାକୁ ପଡିବ। ମୁଁ ଖାଇବା ପରସି ଦେଲି ଆଉ ଆମେ 2 ଜଣ ଯାକ ମିଶି ଖାଇଲୁ। ଖାଇସାରିଲା ପରେ ସେ କହିଲେ ବାସନ ଥାଉ, କାଲି ସଫା କରିଦବା। ହେଲେ ମତେ ଭଲ ଲାଗେନି। ମୁଁ କହିଲି ଆପଣ ଶୁଅନ୍ତୁ ନା, ମୁଁ ସଫା କରିଦେବି, ବାସ୍ 5 ମିନିଟ୍ ଲାଗିବ। ମୁଁ ସବୁ ସଫା କରି ଡାଇନିଂ ବି ସଫା କଲି ଆଉ ସବୁ ଠିକଠାକ ସବୁ ନିଜ ଜାଗାରେ ରଖିଦେଇ ସକାଳ ପାଇଁ ଚଣା ଆଉ ମୁଗ ଭିଜେଇ ଦେଲି ଆଉ ଶୋଇବାକୁ ଗଲି। ମଉସାଙ୍କ ପାଦରେ ଟିକେ ଉଷୁମ ତେଲ ଲଗେଇଦେଲି। ସେ ମନା କରୁଥିଲେ, ମୁଁ କହିଲି ଆରେ ଦିଅନ୍ତୁ ନା, ଭଲ ଲାଗିବ। ତ ସିଏ ସେଇଠୁ ଗୋଡ ବଢେଇଦେଲେ ଆଉ ସତରେ ତାଙ୍କୁ ବହୁତ ଫ୍ରେଶ ଲାଗିଥିବ ମୁଁ ଆଶା କରୁଛି। ମୁଁ ଯାଇ ଟିକେ ଧୋଇ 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 ଧାଇ ହେଇ ଭଲସେ ଶୋଇବାକୁ ଆସିଲି। ପୋଛାପୋଛି ମଉସା ଟିକେ ଛାଇ ନିଦରେ ଶୋଇଥିଲେ। କହିଲେ ଜାଗା ହଉଛି ନା, ଆଉ ମୋ ଆଗକୁ ଘୁଞ୍ଚି ଆସେ, ନହେଲେ କମ୍ବଳ ପାଇବନି ଯେ। ମୁଁ ଟିକେ ଅସାଧାରଣ ହେଲି, ତଥାପି ବି ଘୁଞ୍ଚିଗଲି ଆଉ କମ୍ବଳରେ ଭଲସେ ଘୋଡେଇ ହେଲି। ସେ କହିଲେ କଣ ଅସୁବିଧା ହଉଛି କି, ସେ ପୁଅ ରୁମକୁ ଯାଇକି ଶୋଇବୁ କି? ସେଟା ବହୁତ ଦିନ ହେଲା ଖରାପ ହୋଇ ପଡିଛି, ସଫା ହେଇନି, କାଲି ସଫା କରିଦେବୁ, ଆଜି ମୋ ପାଖରେ ଶୋଇଯା, କାଲିଠୁ ଶୋଇଗଲେ ଚଳିବ। ମୁଁ କହିଲି ନା ନା କିଛି ଅସୁବିଧା ନାହିଁ ଯେ, ମୁଁ ତ ଏମିତି ମୋ ବାପାଙ୍କ ପାଖରେ ବି ଶୋଇନା। ସେ କହିଲେ ତାହେଲେ ଏମିତି ପୁରୁଷ ପାଖରେ ଅନ୍ୟ ସ୍ତ୍ରୀ ଶୋଇଲା ଭଳି କାହିଁ କହୁଛୁ, ଆସ ମୋ ପାଖକୁ ଘୁଞ୍ଚି ଆସ। ଏମିତି କହି ମତେ ମୋର ବାହୁକୁ ଧରି ତାଙ୍କ ଆଡକୁ ଭିଡ଼ି ନେଲେ ଆଉ ନିଜ ହାତକୁ ତକିଆ କରି ମତେ ତା ଉପରେ ଶୁଏଇଦେଲେ। କହିଲେ ମୋ ପୁଅ ବି ଏମିତି ଶୁଏ। ମୁଁ ବୁଝିପାରୁନଥାଏ ସେ ପୁଅ ନା କହିକି ମତେ ରକ୍ଷିତା କରିବାକୁ ଚାହୁଁଥିଲେ କି ଏଇଟା ତାଙ୍କର ଆଉ ଗୋଟେ ପୁଅ ପ୍ରତି ସ୍ନେହ। ହଉ ସେ ଯାହା ବି ହଉ ଚଳିବ, ପୁଅ ବନେଇଲେ ବି ମୁଁ ରେଡି, ରକ୍ଷିତା କଲେ ବି ମୁଁ ରେଡି, ସବୁ ପାଇଁ ମୁଁ ପୁରା ତୟାର ଥିଲି। ମୁଁ ତାଙ୍କ ପାଖକୁ ଚାଲିଗଲି ଆଉ ଜାକି ହେଇ ଶୋଇଲି। ଏମିତି ଶୋଇଲି ଯେମିତି ତାଙ୍କ ଗରମ ନିଶ୍ୱାସ ପୁରା ଦେହରେ ମୋର ବାଜୁଥାଏ। ସେ କହିଲେ ଜାଣିଛୁ 16 ବର୍ଷ ହେଲା ପରେ ପୁଅ ସାଙ୍ଗ ହେଇଯାଏ, ଆଉ ତୋ ଗର୍ଲଫ୍ରେଣ୍ଡ କେମିତି ଅଛି? ମତେ କଥା ଶୁଣିକି ଟିକେ ଅଜୀବ ଲାଗିଲା। ଗର୍ଲଫ୍ରେଣ୍ଡ? ମୁଁ ତ କାହାର ଗର୍ଲଫ୍ରେଣ୍ଡ ହବାକୁ ଚାହୁଁଛି, ମତେ କିଏ ଗର୍ଲଫ୍ରେଣ୍ଡ କରିବ? ମୁଁ କାହାକୁ ଗର୍ଲଫ୍ରେଣ୍ଡ କରିବି? ମୁଁ ଯେବେଠୁ ବଡ ହବା ଆରମ୍ଭ ହଉଛି ମତେ ସବୁବେଳେ ପୁରୁଷ ପିଲା ପସନ୍ଦ, ମୁଁ ସବୁବେଳେ ପୁରୁଷ ପିଲାକୁ ଦେଖେ। ମୁଁ ପୁଣି କାହାକୁ ଗର୍ଲଫ୍ରେଣ୍ଡ ବନେଇବି? ମୁଁ ତ କାହାର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ରକ୍ଷିତା ହବାକୁ ଚାହେଁ। ମୁଁ କହିଲି ନା ନା ସେମିତି କିଛି ନାହିଁ। ସେ କହିଲେ ଲୁଚଉଛୁ କାହିଁକି, ଗୋଟେ ବୟସ ପରେ ସମସ୍ତେ ଚାହାନ୍ତି, ତୁ ବି ଚାହୁଁଥିବୁ, କହ କିଏ ଅଛି ତୋ ମନରେ, କିଏ ଅଛି କହ ନା। ମୁଁ କହିଲି ନା ନା ସତରେ କେହି ନାହାନ୍ତି। ସେ କହିଲା ଆରେ ଫଟୋ ତ ଦେଖା। ମୁଁ କିଛି କହିଲିନି। ଏମିତି କିଛି ସମୟରେ ଚୁପି ପରେ ସେ ଶୋଇଗଲେ, କିନ୍ତୁ ମତେ ନିଦ ଆସୁନଥାଏ। ତାଙ୍କ ଗରମ ନିଶ୍ୱାସ ଆଉ ପୁରୁଷ ଦେହର ବାସ୍ନା, ବୋଧେ ବାଳିଷ୍ଟ ଡିଓ ଲଗେଇଥିଲେ, ମତେ ସେ ବାସ୍ନା ବିଭୋର କରୁଥାଏ ଆଉ ମନେ ପକେଇ ଦଉଥାଏ ମୋ ବାପା ଆଉ ମୁଁ ଯେବେ ସାଙ୍ଗରେ ଶୋଉଥିଲୁ, ବୋଧେ 14 ବର୍ଷ ଆଉ ତାଙ୍କୁ ପାଖାପାଖି 44। ସେଦିନ ତାଙ୍କ ଦେହର ବାସ୍ନା ମତେ ସେଇ ପୁରୁଣା ଦିନକୁ ନେଇଯାଉଥାଏ, ମୋ ଦେହରେ ଶିହରଣ ଖେଳି ଦଉଥାଏ, ପୁରୁଣା ସ୍ମୃତିକୁ ତାଜା କରି ଦଉଥାଏ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। କଡ଼ ଲେଉଟି ତାଙ୍କ ଆଡକୁ ଚାହିଁଲି, ଦେଖିଲି ସେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ବୋଧହୁଏ। ଝରକାର ବାହାରର ଯୋଉ ଝାପ୍ସା ଆଲୁଅ, ଚନ୍ଦ୍ରମାର ଆଲୁଅ କିମ୍ବା କୌଣସି ଇଲେକ୍ଟ୍ରିକ ଲାଇଟର ଆଲୁଅ, ମୁଁ ଠିକ ସେ କହିପାରୁନି, ତ ତାଙ୍କ ବଳୁଆ ଦେହ ଉପରେ ଟିକେ ଝଲସି ଉଠୁଥାଏ। ମୁଁ ତାଙ୍କ ଅଣ୍ଟାରେ ହାତ ରଖିଲି। ସେ କିନ୍ତୁ ଶୋଇଥିଲେ। ତାପରେ ଧୀରେ ଧୀରେ ହାତକୁ ତଳକୁ ଖସେଇବାକୁ ଚେଷ୍ଟା କଲି। ନିଶ୍ୱାସ ମୋର ଜୋର ଜୋରରେ ଯିବାକୁ ଲାଗିଲା। ଦେହ ହାତ ଥରି ଉଠିଲା। ଓଃ, ସେ ନୂଆ ଦେହର ବାସ୍ନାରେ ଏମିତି ମୁଁ ଆଉ ମୋ ପାଖରେ ନଥାଏ। ମୁଁ ତାଙ୍କ ପେଣ୍ଟ ଉପରେ ହାତ ରଖିଦେଲି। ସେ ଟିକେ ସାଇଡ୍ ହୋଇଗଲେ, କିନ୍ତୁ ଏବେ ବି ନିଦରେ ଥିଲେ। ମୁଁ ସେତେବେଳେ ଯୋଉ ପରିସ୍ଥିତିରେ ଥିଲି, ଆଉ କି ଛାଡେ ତାଙ୍କୁ। ତାଙ୍କୁ ପଛରୁ କୁଣ୍ଢେଇ ଧରି ଆଗ ଆଡକୁ ହାତ ନେଇ, ତଳକୁ ହାତ ନେଇ ତାଙ୍କ କଦଳୀକୁ ଧରିବାକୁ ଚେଷ୍ଟା କଲି। ଭାବିଲି ଇଚ୍ଛା ଅଛି ତାଙ୍କର, ହେଲେ ସମ୍ପର୍କରେ ମୁଁ ତାଙ୍କ ପୁଅ ବା ପୁତୁରା, ସେଥିପାଇଁ ଡରୁଥିବେ। କିଏ ଜାଣିଲେ କଣ ଭାବିବ? ତାର ଏତେ ଛୋଟ ପିଲାର ଏତେ ବୁଦ୍ଧି ନାହିଁ, ତମେ ଜଣେ 45ରୁ 48 ବର୍ଷର ପୁରୁଷ, ତମର କଣ ବୁଦ୍ଧି ହେଲାନି ଯେ ଗୋଟେ ପୁଅ ପିଲା, ଆଉ ପୁଣି ତମ ପୁଅ ବୟସର, ତା ସହିତ ମଜା ଲୁଟିବାକୁ ଚେଷ୍ଟା କଲ? ପୁଣି ଘର ଲୋକ ଭାବିଲେ କଣ ଭାବିବେ ଯେ, ସ୍ତ୍ରୀ, ପୁଅ, ବନ୍ଧୁବାନ୍ଧବ, ଏମିତି ବୋଧହୁଏ ସେ ଭାବୁଥିବେ। ମୁଁ କିନ୍ତୁ ମୋ ଆଡୁ ପୁରା ଚେଷ୍ଟା କଲି ପେଣ୍ଟ ଭିତରେ ହାତ ପୁରେଇ ଦବାକୁ ଆଉ ସେ ଜିନିଷଟାକୁ ଧରିବାକୁ। ସାଧାରଣତଃ ଯେମିତି ଜଣେ 45 ବର୍ଷ 50 ବର୍ଷର ଲୋକ ଦେଖାଯାଏ, ସେମିତି ସେ ଏତେ ବି ନଥିଲେ। ହାଲକା ସା ପେଟ ବାହାରିଥିଲା ଆଉ ଟିକେ ହାଲକା ସା ଚନ୍ଦା ଆଗରୁ। ଗୋରା ଆଉ ଉଚ୍ଚତା ବି ଭଲ ଥିଲା, ପାଖାପାଖି 5 ଫୁଟ 4 ଇଞ୍ଚ। ମୁଁ ପେଟ ତଳକୁ ଅଣ୍ଡାଳିକି ନାଭି ଛୁଇଁଲି, ତଳ ବାଳକୁ ବି ଟିକେ ସଲେଇଲି, ଆଉ ଶେଷରେ ଧରିବାକୁ ଗୋଟେ ଆଙ୍ଗୁଳି ପୁରେଇଲି। ଏମିତି ଧୀରେ ଧୀରେ ଆଗକୁ ବଢି ଚାଲିଛି, ଆଉ ଗୋଟେ ଆଙ୍ଗୁଳି ପାଖାପାଖି ତାଙ୍କ ଯନ୍ତ୍ରରେ ପହଞ୍ଚିବାକୁ ବାକି ଥାଏ, ତାଙ୍କ ନିଦ ବହୁତ ଖୋଲିଗଲା। ସେ ଟିକେ ଚାପା ଗଳାରେ କହିଲେ, ଶୋଇପଡ, ଆଜି ଥକି ଯାଇଥିବୁ ଟ୍ରାଭେଲ କରିକି, ଆଜି ଶୋଇପଡ, କାଲି ଗୋଟେ ଭଲ ଜାଗାକୁ ନେଇଯିବି। ମୁଁ ଏତିକି ଶୁଣି ଥରିବାକୁ ଲାଗିଲି। ହେ ଭଗବାନ, ସେ ଜାଣିଗଲେ ନା କଣ? ତାଙ୍କର କଣ ସତରେ ଇଚ୍ଛା ନାହିଁ ନା କଣ? ମୋର ସବୁ ଇଚ୍ଛା ମରିଗଲା। ସେ ଯୋଉ ଅଧା ଠିଆ ହେଇଥିଲା ଯନ୍ତ୍ରଟା, ବୁଢୀ ଚମ ପରି ଧୁଡ ଧୁଡ ହେଇ କୋଉ ଭିତରେ ପଶିଲା ରସୁଣ ପାଖୁଡା ପରି। ମୁଁ ବାଥରୁମ ଗଲି। ନିଜକୁ କଣ୍ଟ୍ରୋଲ କରିବା ପାଇଁ ଆପଣା ହାତ ଜଗନ୍ନାଥ କରିଦେଲି, ନହେଲେ ପୁଣି ରାତି ସାରା ଇଚ୍ଛା ହବ ଆଉ ନିଦ ହବନି। ତାପରେ ଭଲସେ ସାବୁନ ଫାବୁନ ଲଗେଇ ଧୋଇ ଧାଇ ହେଲି ଆଉ ଚୁପଚାପ ଆସିକି ଶୋଇଗଲି। ଶରୀର ବି ଥକି ଯାଇଥିଲା, ତ କେତେବେଳେ ନିଦ ହେଲା ମୁଁ ନିଜେ ବି ଜାଣିନି। ସକାଳୁ ନିଦ ଭାଗିଲା ମଉସାଙ୍କର ଡାକରେ, ଆରେ ଉଠିଯା, ସକାଳ 8ଟା ହେଲାଣି ପରା। ମୋ ପାଇଁ କଫି ତିଆରି କରିସାରିଥିଲେ ଆଉ ତାଙ୍କ ଜଗିଂ ବି ଶେଷ ହେଇସାରିଥାଏ। ମୁଁ ସଙ୍ଗେ ସଙ୍ଗେ ଯାଇ ତାଙ୍କ ପାଇଁ ଜଳଖିଆ ତିଆରି କଲି ଆଉ ମୋ ହାତ ବି ଭଲସେ ଧୋଇ ହେଲି, ଖାଇଲି, ତାଙ୍କୁ ବି ଦେଲି, ସେ ଗାଧୋଇଲେ। ହେଲେ ମୁଁ ଏବେ ବି ଭାବୁଥାଏ କାଲି ରାତିର କଥା, ସେ କଣ ଭାବୁଥିବେ ଯେ ମୋ ବିଷୟରେ। ସେ କିନ୍ତୁ ସାଧାରଣ ବ୍ୟବହାର ଦେଖାଉଥିଲେ। ମୁଁ ଯାଇ ତାଙ୍କ ପାଇଁ ଲଞ୍ଚ ବନେଇଦେଲି, ରୁଟି, ତରକାରୀ, ସାଲାଡ ଆଉ ଅଳ୍ପ ହାଲକା ସା ଭାତ ଆଉ ଡାଲି ତାଙ୍କୁ ପାଇଁ ଟିଫିନ ବକ୍ସରେ ଭରିଦେଲି। ସେ କହିଲେ, ମୁଁ 6ଟାରେ ଆସିବି, ରୋଷେଇ କରିବୁନି, ଆଜି ବାହାରେ ଯିବା ଖାଇବାକୁ। ମୁଁ କହିଲି ହଉ ଠିକ ଅଛି। ସେ ଚାଲିଗଲେ। ଆଉ ଦିନ ଯାକ ମୋର ଏଇ ଚିନ୍ତାରେ ଗଲା, ହେ ଭଗବାନ, ସେ କଣ ଭାବୁଥିବେ ଯଦି ସମସ୍ତଙ୍କୁ କହିବେ ମୋ ବିଷୟରେ, ମୋର କଣ ହବ? ସେ ପାଖାପାଖି 5ଟା 50ରେ ଆସି ପହଞ୍ଚିଲେ ଆଉ ଅଫିସ ଡ୍ରେସ୍ କାଢି ଫ୍ରେଶ ହେଇ ମୁଁ ରଖିଥିବା ଚଣା ଆଉ ମୁଗକୁ ମିଶେଇ ଟିକେ ଖାଇବାକୁ ଦେଲି। ହାଲକା ଟିକେ ଖାଇ ଚା ପିଇଲେ ଆଉ ମତେ କହିଲେ, ଯା ରେଡି ହେଇଯା। ମୁଁ କହିଲି, କୁଆଡେ ଯିବା ଯେ? ସେ କହିଲେ, ଚାଲ ନା, ସେଇଟା ପରେ ଜାଣିବୁନି? ମୁଁ ଡରିଗଲି। ଆଉ ମତେ କୋଉ ଡାକ୍ତର ପାଖକୁ ନେଇ ଯାଉନାହାନ୍ତି ତ? ସେ କଣ ମୋର ଏମିତି ଇଚ୍ଛାକୁ ବିମାରୀ ଭାବୁଛନ୍ତି କି, ଯେମିତି ବହୁତ ଜଣ ଆଜି ବି ଇଣ୍ଡିଆରେ ଭାବନ୍ତି? ଡରି ଡରି ଯାଇ ଗାଡିରେ ବସିଲି। ସେ ନର୍ମାଲ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଥାନ୍ତି ଆଉ ମୁଁ ହାଫ ପ୍ୟାଣ୍ଟଟେ ଆଉ ଟି ସାର୍ଟଟେ। ଗାଡି 5 ମିନିଟ ଚାଲିଲା ପରେ ସେ କହିଲେ, କଣ ହେଇଛି, ମନ ଦୁଃଖ କି? ଏଠି ଭଲ ଲାଗୁନି? ନା ନା, ସେମିତି କିଛି ନୁହେଁ। ସେ କହିଲେ, ଯଦି ମୋ ପୁଅ ମୋ ପାଇଁ ଏତେ ସବୁ କରେ, ମୋର ବି ତ କିଛି କର୍ତ୍ତବ୍ୟ ନା, ମୁଁ ବି ଚାହେଁ ସେ ବି ଖୁସିରେ ରହୁ, ମୁଁ ବି ତା ପାଇଁ କିଛି କରିବି। ଯାହା ବି ହେଲେ ତୁ ମୋ ପୁଅ ଆଉ ପୁଅ ହେଇକି ରହିବୁ। ତୋର କଣ ଇଚ୍ଛା ଆଉ କଣ ତୁ କରିବାକୁ ଚାହୁଁ ମୁଁ ଜାଣିବାକୁ ଚାହେଁନି, ସବୁ ଆପେ ଆପେ ଜଣାପଡ଼ିଯାଏ। ଆଉ ସେଥିରେ କିଛି ବି ଅସୁବିଧା ନାହିଁ। ତୁ ଯାହା ବି ହଉ, ମୁଁ ତୋ ସାଙ୍ଗରେ ଅଛି ଆଉ ସବୁଦିନ ରହିବି। କେବଳ ଯଦି ମୁଁ କିଛି ଦୁଃଖ ଦେଇଥାଏ, ଭୁଲ ଭାବୁଥାଏ, ମୋତେ ବାସ୍ କ୍ଷମା କରିଦେବୁ। ମୁଁ ଆଖି ଛଳ ଛଳ କରି ଅନେଇଲି। ଆରେ, ଏ କଣ, ଏ କଣ କହୁଛନ୍ତି? ଆଉ ମୁଁ ୟାଙ୍କୁ କଣ ଭାବୁଥିଲି? ସେ କହିଲେ, ସେଇଥିପାଇଁ ଆଜି ସନ୍ଧ୍ୟା ତୋର ଟିକେଟ ଆଣିଛି। ଏଠି ଗୋଟେ ସିନେମା ହଲ୍ ଅଛି, ଯୋଉଠି ସନ୍ଧ୍ୟା 7ଟାରେ ତୋ ପସନ୍ଦର ସିନେମା ପଡ଼େ। 2 ଘଣ୍ଟା ମଜା କର। ଆଉ ହଁ, ମୁଁ ବାହାରେ ଥିବି, ମୁଁ କିନ୍ତୁ ଭିତରକୁ ଯିବିନି। ମୋ ହାତରେ ଗୋଟେ ମେନଫୋର୍ସର ପ୍ୟାକେଟ ଧରେଇଦେଲେ। ମତେ ଲାଜ ଲାଗୁଥାଏ। ସେ କହିଲେ, ୟାକୁ ଅଲଗା ଅଲଗା କରିକି ରଖ। ଭିତରେ ଭିତରେ 8ଟା ପ୍ୟାକେଟ ଥିବ। ଯାହା ସାଙ୍ଗରେ ବି କରିବୁ, ଯାହା ବି କରିବୁ, ସବୁ ୟାକୁ ଲଗେଇକି ହିଁ କରିବୁ। ସେ ଭିତରେ ସବୁ ଖୁଲମ ଖୋଲା ହୁଏ, କିନ୍ତୁ ପେଣ୍ଟ କି ସାର୍ଟ ଖୋଲିବୁନି। ପୁରା ଖୋଲିଦେଲେ ଅନ୍ଧାରରେ ଆଉ ପାଇବୁନି ସେ ହଲ୍ ଭିତରେ। ମୋ ସାର୍ଟକୁ ଟେକି ଦେଇ ଟିକେ ମାଙ୍ଗପୁର ସେଣ୍ଟ ପକେଇଦେଲେ ମୋ ଦେହରେ। ମୁଁ ଟିକେ ହସିଦେଲି। ସେ କହିଲେ, ଏଇଟାକୁ ଖୋଜୁଥିଲ କି? ଏମିତି ହସୁଥା, ଭଲ ଲାଗୁଛି। ବିନା ଖୋଳରେ କିଛି ବି କରିବୁନି, ହେଲା? ଆଉ ତୁ ଫେରିଲେ ମୁଁ ସାମ୍ନାରେ ଥିବି ହଲର। ଆଉ ସେଠୁ ସିଧା ଖାଇବାକୁ ଯିବା ଆଉ ସେଇଠୁ ଖାଇ ପିଇ ଘରକୁ ଫେରିବା। ଆମେ ଯାଇ ହଲ୍ ସାମ୍ନାରେ ପହଞ୍ଚିଲୁ। ଆଉ ମଉସା ମୋ ମୋବାଇଲ ରଖିଦେଲେ। କହିଲେ, ଅନ୍ଧାରରେ ଚୋରି ହେଇପାରେ, ଆଉ ପର୍ସ ବି। କେବଳ 8ଟା ଖୋଳ, ରୁମାଲ ଆଉ ପାଣି ବୋତଲ ନେଇକି ଗଲି। ପ୍ରଥମରୁ ହିଁ ଅନ୍ଧାର ସେ ଫିଲ୍ମ ହଲ୍ ଭିତରେ। ଆଉ କାଳେ କିଏ ଚିହ୍ନା ଜଣା ବାହାରିଯିବ, ସେଥିପାଇଁ ଲାଇଟ୍ ବୋଧେ ବନ୍ଦ ରଖୁଥିଲେ। ଯିଏ ଯୋଉଠି ଚାହିଁବ ସେଇଠି ବସିପାରିବ। ଥରେ ପଶିଗଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଚେକିଂ କି ଆଲୁଅ କିଛି ନାହିଁ। ସମସ୍ତେ ଅନ୍ଧାରରେ ବସିଥିବେ। ମୁଁ ଟିକେ ପଛକୁ ଚାଲିଗଲି। ସେଠି ବେଶୀ ଭିଡ଼ ଥିଲା, କାହିଁକି ନା ଫିଲ୍ମର ଆଲୁଅ ସାମ୍ନାରେ ଦେଖାଯାଉଥିଲା। ତେଣୁକରି କେହି କାହାକୁ ଚିହ୍ନିବାର ଚାନ୍ସ ଆଗରେ ବେଶୀ ରହୁଥିଲା। ସେଠି ପଛରେ ଖାଲି ଅନ୍ଧାର, ଆଉ କେହି ବି ଫିଲ୍ମ ଦେଖୁନଥାନ୍ତି। ସବୁ ଯେମିତି ସେଇ କାମ ପାଇଁ ଆସିଥିଲେ। ଫିଲ୍ମ ଷ୍ଟାର୍ଟ ହେଇନି, ତାଙ୍କର କିନ୍ତୁ ଷ୍ଟାର୍ଟ ହେଇଗଲାଣି। ମତେ କିଛି ଦେଖାଯାଉନଥାଏ। ଆଉ ଏମିତିରେ ବି ମୋ ଚାରିପାଖରେ ସବୁ ଟିକେ ଟିକେ ଆରମ୍ଭ କରିଦେଇଥିଲେ। ଏମିତିରେ ମୁଁ ତେଲୁଗୁ ଭାଷା ବି ବୁଝୁନଥିଲି। ମୁଁ ଅପେକ୍ଷା କଲି। ୟା ଭିତରେ କେହି କାହାକୁ ଛାଡୁନଥାନ୍ତି। ମତେ ଜଣେ ମଉସା ବୟସର ଲୋକ ଆସି ମିଳିଲେ। ଆଉ ତାଙ୍କ ମୁଣ୍ଡକୁ ହାତ ମାରି ଜାଣିଲି ସେ ଚନ୍ଦା ବୋଲି। ସେ ପାଖାପାଖି 15 ମିନିଟ ମୋ ଟି ସାର୍ଟ ଉପରକୁ ଟେକି ଖୋଲିଦେଲେ ଆଉ ହାତରେ ଧରେଇଦେଲେ। ମୋ ଛାତିର ଦୁଇଟା ଯାକ ଆଠଣିକୁ କାମୁଡି କାମୁଡି ଚୁଚୁମିକି 10 ଟଙ୍କିଆ କଏନ କରିଦେଲେ। ଏତେ ଛୋଟ ଛୋଟ ଜିନିଷ ଏତେ ବଡ ହେଇପାରେ, ମୁଁ କେବେ ବି ଭାବିନଥିଲି। ମୋ ବେକ, କାଖ, ପେଟ, ନାଭି, ଶରୀରର ପ୍ରତିଟି ଅଙ୍ଗ ଚାଟି ଚାଟି ବସି ପଡି ମତେ ଗୋଟେ ସିଟ୍ ଉପରେ ଝୁକେଇ ଦେଲେ। ଆଉ ମୋ ପେଣ୍ଟ ତଳକୁ କରି ଦୁଇଟା ପାଖ ପିଛାକୁ ଧରି ଫାଡ଼ି ଦେଇ ଚାଟି ଚାଲିଲେ ଜିଭ ପୁରେଇକି ତା ଭିତରେ। ସେ କଣା ମୋର ଯେତେ ବି କୁଣ୍ଡେଇ ହଉଥିଲା, ଏମାନଙ୍କୁ ଦେଖି ସବୁ କୁଣ୍ଡେଇ ହବା କୁଆଡେ ଯେମିତି ଲିଭେଇଗଲା, ଲିଭିଗଲା। ମୋର ଅନ୍ୟମାନଙ୍କୁ ଦେଖିକି ଯୋଉ ଇଚ୍ଛା ବଢିଥିଲା, ସେଥିରେ ଆଉ ଟିକେ ନିଆଁ ଲଗେଇଦେଲା। ଯେମିତି ସେ ଚାଟୁଥାନ୍ତି ପାଗଳଙ୍କ ଭଳି, ମତେ ସନ୍ଦେହ ଆଉ କିଏ ଏମିତି କାହାକୁ ଦୁନିଆରେ ଚାଟୁଥିବ କି ନାହିଁ, ମୁଁ ଜାଣିନି। ଆଉ ଜଣେ କିଏ ଶରୀରରୁ ପତଳା ତ ଲାଗୁଥିଲା, ଯିଏ ଆସି ମତେ ସିଧା କରିଦେଲା ଆଉ ମୋ ଛାତି ଚାଟିବାକୁ ଲାଗିଲା। ଆଉ ସେ ମଉସା ପଛରୁ ସେମିତି ଚାଟୁଥାନ୍ତି। ଜଣେ ଛାତି ଆଉ ଜଣେ ପଛରୁ। ଏମିତି ସାମ୍ନାରୁ ଚାଟିବା ପରେ ନିଜ ପ୍ୟାଣ୍ଟ ଖୋଲିକି ସେ ବସିଗଲା। ଝାପ୍ସା ଆଲୁଅରେ ଦେଖିଲି ତାକୁ। 26-27 ବୟସ ହବ, ବେଶୀ ନାହିଁ। ପତଳା ଆଉ କଳା ପିଲାଟେ, ଚଡ଼ି ବି ପିନ୍ଧିନି। ମୁଁ ବସି ପଡିଲି ଆଉ ତାର ଚାଟିବାକୁ ଲାଗିଲି। ଏମିତି ପାଗଳଙ୍କ ଭଳି ଚାଟିଲି, ସେ ପୁରା ବାୟା ହେଇ ଉଫ୍, ଅଫ୍, ଅଫ୍ ଏମିତି ଆବାଜ କରୁଥାଏ। 5.5 ଇଞ୍ଚ ହବ, ବେଶୀ ବଡ ନୁହେଁ, ବେଶୀ ମୋଟା ବି ନୁହେଁ। ପଛ ମଉସା ଆଉ ଗୋଟେ ପାହାଚ ତଳକୁ ଯାଇ ମତେ କୁକୁର ଭଳିଆ ବସେଇ ଦେଲେ। ଷ୍ଟେପ ଷ୍ଟେପ ହେଇଥିଲା ସେଠି। ଆଉ ଛେପ ମାରି ଆଙ୍ଗୁଳି ପୁରେଇବାକୁ ଚେଷ୍ଟା କଲେ। ମୋର ବି ସେମିତିରେ ବହୁତ ଦିନ ହେଲା କିଛି ହେଇନଥିଲା, ତେଣୁ ପଛ ପୁରା ଟାଇଟ୍ ଥାଏ। ବହୁତ କଷ୍ଟ ହେଲା। ମୁଁ ହାତ ହଟେଇ ଦେଲି ତାଙ୍କର। ସେ ସିଧା ନିଜ ଯନ୍ତ୍ରକୁ ପୁରେଇବାକୁ ଚେଷ୍ଟା କଲେ। ହଁ, ତାଙ୍କର ବେଶୀ ବଡ଼ ନୁହେଁ, 5 ଇଞ୍ଚ ଖଣ୍ଡେ ହେବ, ଆଉ ଟିକେ ମୋଟା ଥିଲା କିନ୍ତୁ ସାମ୍ନା ପିଲାଠାରୁ। ମୁଁ ପକେଟରୁ ଗୋଟେ ଖୋଳ ଖୋଲିକି ଦେଲି ଲଗେଇବାକୁ, ସେ କିନ୍ତୁ ମନା କଲେ। ସେ ଯେମିତି ମନା କଲେ, ମୁଁ ବି ମନା କଲି କରିବାକୁ, ଆଉ କହିଲି ସେଫ୍ଟି ଫାଷ୍ଟ। ସେ ଆଉ କାହା ପାଖକୁ ଚାଲିଗଲେ। ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ସେମିତି କୁକୁର ଭଳିଆ ଆଣ୍ଠେଇକି ସାମ୍ନା ପଟର ଯନ୍ତ୍ରଟାକୁ ଚାଟି ଚାଲିଥାଏ, ଆଉ ସେ ବି ଚେୟାର ଉପରେ ଖୁବ ମଜା ନେଉଥାଏ। ଇଏ 2 ମିନିଟ ପରେ 2 ଜଣ ଏକ ସାଙ୍ଗେ ଆସିଲେ। ଆଉ ଜଣେ ପଛ ପାଇଁ ଜୋକିଲେ, ଆଉ ଜଣେ ସାମ୍ନାରେ। 2 ଜଣଙ୍କର 7 ଇଞ୍ଚରୁ ବେଶୀ ହେବ। ଜଣଙ୍କର ଟିକେ ମୋଟା, ଆଉ ଜଣଙ୍କର ଟିକେ ପତଳା ଆଉ ଲମ୍ବା। ମୁଁ ତାକୁ ଆଉ ପୂର୍ବରୁ ଯାହାର ଚୁଚୁମୁଥିଲି, 2 ଜଣଙ୍କୁ ଏକ ସଙ୍ଗେ ଚୁଚୁମିଲି, ଆଉ ପଛ ବାଲାକୁ ଗୋଟେ ଖୋଳ ବଢେଇ ଦେଲି। ସେ ଲଗେଇଲା ଆଉ ଛେପ ମାରିକି ଚେଷ୍ଟା କଲା ପୁରେଇବାକୁ, ହେଲେ ପଶିଲାନି। ଆଉ ମୁଁ ଯାଇ ଆଙ୍ଗୁଳି ଧରିକି ପୁରେଇ ହେଲି, ଆଉ ନିଜେ ନିଜେ ହଲେଇ ହେଲି ମୁଡରେ ଆଣିବାକୁ। ସେ ପୁରା ପଶେଇ ଦେଲା, ଆଉ ସାମ୍ନାରେ 2ଟା ପାଟିରେ ବାରି ବାରି ଦଉଥାନ୍ତି 2 ଜଣ ଯାକ। ଏମିତି 10 ମିନିଟ ପରେ ତା ସାଙ୍ଗ କହିଲା 2 ଜଣ ଯାକ ପୁରେଇବେ ଏକା ସାଙ୍ଗେ। ମୁଁ ଆଉ ଗୋଟେ ସେ କଭର ମାନଫୋର୍ସର ତାକୁ ବଢେଇ ଦେଲି। ତ ସେ ସେଇ ଖୋଳଟାକୁ ଲଗେଇଲା, ଆଉ ମୁଁ ଧରିଲି ତା ଯନ୍ତ୍ର ବି ପୁରା ସହି ସହି ଠିଆ ହେଇଥାଏ। ତ ସେ ଧୀରେ ଧୀରେ ପୁରେଇବାକୁ ଚେଷ୍ଟା କଲା, ହେଲେ ହେଲାନି। ଏବେ ମୁଁ ଜଣକୁ କଣ କଲି, ସେ ପାଉଚ ଉପରେ ତଳେ ଶୁଏଇ ଦେଲି, ଆଉ ତା ଉପରେ ମୁଁ ବସିକି ନିଜେ ପଶେଇ ଦେଲି। ମୁଁ ନିଜ ପଛରେ ପୁରା ପଶିଗଲା। ଟିକେ ହାଲକା କଷ୍ଟ ହେଲା, କିନ୍ତୁ ଯେହେତୁ ଅଲରେଡି ଗୋଟେ ପଶିଥିଲା ତ ଆଉ ବେଶୀ କଷ୍ଟ ହେଲାନି। ତ ପରେ ମୁଁ ନିଜେ ଉଠ ବସ ହେଇ କୁଦି କୁଦିକି ଉଛୁଳିକି ତା ଉପରେ ନିଜେ ମରେଇ ହେଲି। ହେଲେ ତା ଉପରେ ତେଣୁ ମୋ କଣା ବି ଟିକେ ଖୋଲିଗଲା, ଢିଲା ହେଇଗଲା। ଶେଷରେ ଆର ଟୋକାକୁ କହିଲି ସେ ମୋ ଗୋଡ଼ ଟେକିକି ଆଣ୍ଠେଇକି ପୁରେଇବାକୁ। ତ ଯୋଉମାନେ ନୂଆ ନୂଆ ବଟନ ସବୁ ଅଛ, ଏଇଟା ଚେଷ୍ଟା କରନି। ମୁଁ ଏତେ ଦିନ ହେଲା ନିର୍ଧୁମ ଠେଲା ପେଲା ଖାଉଛି, ତେଣୁ ନେଇଗଲି, ନହେଲେ ତୁମର 2ଟା ପୁରା ଫାଟିକି ଫର୍ଚା ହେଇଯିବ। ଇଏ ପୁଣିରେ ଟିକେ କଷ୍ଟ ହୁଏ, 2ଟା ପଶିଲେ ତ ଆହୁରି ବେଶୀ କଷ୍ଟ। ଆଉ 2 ନମ୍ବରଟା ଯେତେବେଳେ ପଶିବ, ସେଟା ଏକଦମ ଲୁହା ଭଳିଆ ଶକ୍ତ ହେଇଥିବା ଦରକାର, ନହେଲେ ପଶିବନି, ଆଉ ତୁମର ଛେଲି ହେଇଯିବ। ତ ତୁମ କଣା ଛେଲି ହେଲା ମାନେ ବିମାରୀର ଚାନ୍ସ ବେଶୀ ଥାଏ। ସେ ଯାହା ବି ହଉ, ତାର ପୁରା କଡ଼କ ଜିନିଷ ଥିଲା। 2 3 ଝଟକା ମାରିଛି, ଛେପ ଫେପ ଟିକେ ବେଶୀ ମାରିକି ପୁରା ପଶିଗଲା। ତ 2 ଜଣଙ୍କର ଯୋଉ ତଳେ ଯୋଉ ଲଟକୁଛି 2 2ଟା ବୁଆ, ସେ ବୁଆ 2ଟା ଖାଲି ପିଟି ହଉଥାଏ, ମତେ ଜଣା ପଡୁଥାଏ। ସାମ୍ନାରେ ଯୋଉ ଟୋକା ସିଏ ସେକେଣ୍ଡରେ ଆସିଥିଲା, ସେ ପତଳା ବାଲା ମୋବାଇଲ ଟର୍ଚ୍ଚ ମାରିକି ଦେଖିଲା ପୁରା ପଶି ଯାଇଛି। ଆଉ ତା ଦେଖା ଦେଖି ବହୁତ ଜଣ ଆସିକି ମୋ କଣାରେ କେମିତି 2ଟା ପଶିଛି ଟର୍ଚ୍ଚ ମାରିକି ଦେଖିଲେ, କାଳେ କିଏ ଫଟୋ କି ଭିଡିଓ ବନେଇବ। ସେଥିପାଇଁ ସେ ପ୍ରଥମ ଟପ୍ ଆସିକି ତା ଚଳି ମୋ ମୁହଁରେ ବାନ୍ଧି ଦେଲା। ଇସ୍, ଯୋଉ ଗନ୍ଧ! 3 କି 4 ଜଣ ଏମିତି ପଶିବା ପ୍ରଥମ ଥର ନିଜ ଆଖିରେ ଦେଖିଲେ ବୋଧହୁଏ ସେମାନେ। ସେଇଠି ମୋ ପାଟିରେ ଜଣ ଜଣ କରିକି 2 କି 3 ମିନିଟ ଦେଇକି ବାହାର କରିଦେଇ ଗଲେ। ମୁଁ ସମସ୍ତଙ୍କର ଚାଟି ଚାଟି ଖାଇଦେଲି। ପାଖାପାଖି 5 7 ଜଣଙ୍କର ଚାଟିକି ସେ ପର୍ଯ୍ୟନ୍ତ ମୁଁ ଖାଇସାରିଥାଏ। କେଜାଣି 8 10 ଜଣ ହଲେଇକି ମୋ ଉପରେ ତାପରେ ପକେଇଲେ। କିଏ ଚଟଉଥାଏ, କିଏ ପରିସ୍ରା କରିଦେଲାଣି, କିଏ ହଲେଇକି ଛାଟି ଦେଇ ଯାଉଥାଏ। ପାଖାପାଖି 22 23 ଜଣ ସେତେବେଳକୁ କିଏ କୋଉଠି କୋଉଠି ପକେଇ ସାରିଲେଣି, ଯାହାର ବୀଜ ମୁଁ ଦେଖିକି ବାହାରି ସାରିଲାଣି। ତ ମୋର ମତେ ଲାଗିଲା ସେଇଦିନ ସେଇ ସବୁ ମୋର ଯେମିତି ପୁରସ୍କାର। ମୋର ବା ସେଠି କିଏ ଚିହ୍ନା, ମୋର ବା କାହାକୁ ଡର। ମୁଠ ବସେଇକି ମୁଁ ବାସ୍ ସେମିତି ମରେଇ ହଉଥାଏ। ସେମିତି 20 ମିନିଟ ହେଲା ପରେ ମୋ ଗୋଡ଼ ବିନ୍ଧିବା ଆରମ୍ଭ ହେଲା। ମୁଁ ଉଠି ପଡିଲି, ଆଉ ସେ 2 ଜଣ ସାଙ୍ଗ ମତେ ଜୋର ଜୋର ସେ ଠିଆ କରିକି ଜଣ ଜଣ କରିକି ପେଲି ଚାଲିଲେ, ପାଚୁକ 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 ସାଉଣ୍ଡ କରି। ଆଉ ବାହାରିବା ସମୟରେ ମୋ ପିଠିରେ ଜଣେ, ଆଉ ମୋ ମୁହଁରେ, ଆଉ ଛାତିରେ ଜଣେ ବାହାର କଲେ। ମୁଁ ଏତେ ମୁଡରେ ଆସି ଯାଇଥିଲି ଯେ ଟିକେ ଚାଟି ବି ଖାଇଲି 2 ଜଣଙ୍କର। ଆଉ ଗୋଟେ ମଉସା ଥିଲେ, ସେ ମୋ ଶରୀରରେ ପରିସ୍ରା, ଛେପ, ବୀଜ, ଝାଳ ସବୁ ଚାଟିକି ସଫା କରିଦେଲେ। ପାଖାପାଖି 15 ମିନିଟ୍ ଖଣ୍ଡେ ଚାଟିବା ପରେ ସେ ମୋତେ ବାଥରୁମ୍ ନେଇଗଲେ, ଯୋଉଠି ପୁରା ଅନ୍ଧାର ଥିଲା, କିଛି ବି ଦେଖାଯାଉନଥିଲା। ଆଉ ସେଠି ବି ବହୁତ ଭିଡ଼ ଥିଲା। ସେ ଭିତରେ ସବୁ ଠେଲାପେଲି ହଉଥିଲେ। ସେ ଭିଡ଼ ଭିତରେ ସେ ବୁଢ଼ା ଅଙ୍କଲ ପତା ନାହିଁ କଣ କହିଲେ କେଜାଣି ତେଲୁଗୁରେ, ସବୁ ରାସ୍ତା ଛାଡ଼ିଦେଲେ ଆଉ ଆମେ ଭଲରେ ଧୋଇ ହେଇ ଆସିଲୁ। ଏମିତିରେ 1 ଘଣ୍ଟା 35 ମିନିଟ୍ ବିତି ଯାଇଥାଏ। ମୁଁ ଡ୍ରେସ୍ ପିନ୍ଧିଲି ଆଉ ଗୋଟେ ନିଶ୍ୱାସ ନେଲି। ଅଣ୍ଟାଳି ଅଣ୍ଟାଳି ପାଣି ବୋଟଲରୁ ପାଣି ଟିକେ ପିଇଲି। ସବୁ ମୋ ଫୋନ ନମ୍ବର ମାଗୁଥିଲେ। ମୁଁ ଖାଲି ଏତିକି କହିଲି, ମୁଁ ଭିଜିଟର, ନମ୍ବର ଲେଦୁ। ମାନେ ମୁଁ ଭିଜିଟର, ନମ୍ବର ଲେଦୁ ମାନେ ତେଲୁଗୁରେ ମୋର ଫୋନ ନମ୍ବର ନାହିଁ। ତ ସମସ୍ତଙ୍କୁ ଜଣା ପଡ଼ିଗଲା ଏ ନମ୍ବର ଦେବାକୁ ଚାହୁଁନି। ଶେଷରେ ସିନେମା ସରିଲା ଆଉ ସମସ୍ତେ ଘଣ୍ଟି ବାଜିବାର 5 କି 10 ମିନିଟ୍ ପରେ ବାହାରିଲେ, କାଳେ କିଏ ଚିହ୍ନା ବାହାରିଯିବ ସେଇ ଭୟରେ। ସମସ୍ତେ ମୁହଁରେ ରୁମାଲ, ଟୋପି ଆଉ ମାସ୍କ ଲଗେଇଥାନ୍ତି। କିଏ ତରବର ହେଇକି ଗାଡ଼ି ଚଲାଉଛି ତ କିଏ ଚାଲି ଚାଲି ଦୌଡ଼ି ଦୌଡ଼ି ବଡ଼ ବଡ଼ ଷ୍ଟେପ୍ ପକେଇ ଚାଲି ଯାଉଛି। ମୁଁ ବାହାରକୁ ବାହାରି ଦେଖିଲି ମଉସା ସାମ୍ନାରେ ଗାଡ଼ି ଧରି ଅଛନ୍ତି। ମୁଁ ଗାଡ଼ି ଭିତରକୁ ଯିବାକୁ ଡୋର ଖୋଲିଲି। ସେତିକି ବେଳେ 8 10 ଜଣ ଆସି କଥା ହେବାକୁ ଲାଗିଲେ। ହେଲେ ମୁଁ କିଛି ବୁଝେନି। ମୁଁ କହିଲି, he is my boyfriend, ମାନେ ମଉସା ହେଉଛନ୍ତି ମୋ ବୟଫ୍ରେଣ୍ଡ। ତେଣୁ ସେମାନେ ସବୁ ଯାଇକି ତାଙ୍କ ସହ କଥା ହେଲେ। ମୁଁ ଜାଣିନି କଣ ସବୁ କଥା ହେଲେ। ମଉସା ଯେହେତୁ ବହୁତ ବର୍ଷ ରହିଲେଣି, ସେ ସେମାନଙ୍କର ଭାଷା ଭଲସେ ଶିଖି ଯାଇଥିଲେ। ସେମାନେ 15ରୁ 20 ମିନିଟ୍ ଭଳିଆ କଥା ହେଲେ ଆଉ ଆମେ ବାହାରି ଆସିଲୁ। ମୁଁ ରାସ୍ତାରେ ପଚାରିଲି, ସେମାନେ କଣ କହୁଥିଲେ କି ମଉସା? କହିଲେ, କଣ ଧମାଲ କରିଛୁ ଭିତରେ। ମୁଁ କହିଲି, କଣ? ମଉସା କହୁଛନ୍ତି ଯେ ସେମାନେ କହୁଛନ୍ତି ତୁ କାଳେ ଭିତରେ ବହୁତ ଧମାଲ କରିଛୁ। ଏମିତି ଧମାଲ ସେମାନେ କେବେ ବି ଦେଖିନାହାନ୍ତି। ସେମାନେ ସମସ୍ତେ ତୋ ଫ୍ୟାନ୍ ହେଇଯାଇଛନ୍ତି। ମୁଁ କହିଲି, ଆଚ୍ଛା, ତ ସେମାନେ କହୁଥିଲେ? ଆଚ୍ଛା। ସେ ମଉସା କହିଲେ, ହଁ, ସେମାନେ ଆଉ ବି କହୁଥିଲେ ଯେ ତୋତେ ତାଙ୍କ ପାଖରେ 1 କି 2 ରାତି ରଖିବାକୁ। ସେ ସମସ୍ତେ ଗୋଟେ କମ୍ପାନୀରେ କାମ କରୁଛନ୍ତି, ସବୁଆଡୁ ଅଛନ୍ତି, ବଙ୍ଗାଳୀ, ଓଡ଼ିଆ, ତେଲୁଗୁ, ତାମିଲ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ସବୁଆଡୁ। ଟୋଟାଲ 28 ଜଣ, ଆଉ ସମସ୍ତେ ବି କରିବେ। ତତେ ଯୋଉଦିନ ଅଫିସ ଛୁଟି ହବ ସେଇଦିନ 1 ରାତି 2 ରାତି ତୁ ଯିବୁ। ଯାହା ବି ଚାର୍ଜ ଦେବେ, ତୁ ଯାହା ମାଗିବୁ ଦେବେ। ତାଙ୍କୁ ଝିଅ ଏମିତିରେ ବି ମିଳୁନି, ଆଉ ଯୋଉମାନେ ମିଳୁଛନ୍ତି ସେମାନେ ସବୁ କିଛି କରୁନାହାନ୍ତି। ଆଉ ତାଙ୍କ 28 ଜଣ ଯାକ ତାଙ୍କ ରୁମରେ ଗୋଟିଏ ହଲ୍, ତ ସମସ୍ତେ ମିଶିକି କରିବେ। ମୁଁ ମନା କଲି। ତୋ ନମ୍ବର ବି ମାଗୁଥିଲେ। ମୁଁ କହିଲି ମାନେ ମଉସା କହିଲେ ଯେ ମୁଁ ବୁଲିବାକୁ ଯାଇଛି ଏଠି, ତେଣୁକରି ମୁଁ ହାଇଦ୍ରାବାଦରେ ରହେନି। ମୁଁ ସେଇଠୁ ମଉସାଙ୍କ କଥା ଶୁଣି ହସିଲି। ମଉସା କହିଲେ, କଣ ଏମିତି କଲୁ ଯେ ସେ ଭିତରେ ସେ ସବୁ ଏମିତି ପାଗଳ ହଉଛନ୍ତି? ମୁଁ ଚୁପ୍ ରହିଲି, କିଛି କହିଲିନି ଆଉ ମନେ ମନେ ହସୁଥାଏ। ଏ କି ଅନୁଭବ ଆଜି ମୋର। ଦୁଃଖ ବି ହେଲା ଭାବିକି କି 28 ଜଣ 2 ଦିନ, ୱା କି ମଜା ମିଳିଥାନ୍ତା। କାଶ ମୁଁ ଏ ଭାଷା ଟିକେ ଶିଖିଥାନ୍ତି କି ମୁଁ ନମ୍ବର ଦେଇକି କାଲି ମଉସା ଅଫିସ ଗଲା ପରେ ଜଣ ଜଣ କରି ତାଙ୍କ ଘରକୁ ଡାକିକି ଖାଇଥାନ୍ତି। ତାପରେ ଆମେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଗଲୁ ଆଉ ମସ୍ତ ଖାଇକି ଘରକୁ ଫେରିଲୁ। ରାତି 11ଟା ହେଇଯାଇଥାଏ। ଆଉ କଣ ସବୁ ମସ୍ତି ହେଇଛି ସେ ସବୁ ମନେ ପଡି ମୋର ପଛପଟ ଏବେ ବି ଦୁକ୍ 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 ହଉଥାଏ। ଆହୁରି ବି ବହୁତ ମସ୍ତି କରିଛି ଏଇ ଜାଗାରେ। ନିଜ ସମ୍ପର୍କ ବିଷୟରେ ଖୁଲାସା କରିବି। ଓକେ, ଆଉ ମୋତେ ଏମିତି ଲାଇକ୍ କରନ୍ତୁ, କୁହନ୍ତୁ ମୋ ଷ୍ଟୋରି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଏମିତି ଆହୁରି ବହୁତ ମୋ ଲାଇଫର, ରିଏଲ ଲାଇଫର ଷ୍ଟୋରି ସେୟାର କରିବି ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର, ରହୁଛି।